ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼୍ରେ। ଆପଣ ଚିକେନର ବହୁତ ସାରା ଆଇଟମ୍ ଖାଇଥିବେ, କିନ୍ତୁ ଏ ଆଇଟମ୍ଟି ଥରେ ଟ୍ରାଏ କରି ଦେଖନ୍ତୁ। ଆଜିର ରେସିପିରେ ଆମେ ବନେଇବା ଚିକେନ ବେସର। ତାହେଲେ ଶୀଘ୍ର ଆସନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ହାଫ୍ କିଲୋ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ବେସର ବନେଇବା ପାଇଁ ମୁଁ ଏଠି ନେଇଛି 10ଟି ରସୁଣର କୋଲା, ଅଳ୍ପ ଅଦା, 2ଟି ପିଆଜ ଆଉ 2ଟି ଟମାଟୋକୁ ଓ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଓ ଅଳ୍ପ ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ବେସର ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ସବୁ ପିଆଜ, ରସୁଣ, ଅଦାକୁ ପକାଇବା। ସେଥିରେ ମୁଁ 1.5 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରାକୁ ପକାଇ ପୁରା ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଚାଲନ୍ତୁ ତରକାରୀ ବନେଇବା। ତ ସେଥିପାଇଁ ଆମେ ଏମିତି ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସେଥିରେ 1/4 ଟି ସ୍ପୁନ୍ ସୋରିଷ ଓ 1/4 ଟି ସ୍ପୁନ୍ ପାନମହୁରି ଓ ଅଳ୍ପ ହିଙ୍ଗୁ ପକାଇଛି। ସେସବୁ ଫୁଟି ସାରିବା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇବା। ସେସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତାପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଓ 1 ଟି ସ୍ପୁନ୍ ମରିଚ ଗୁଣ୍ଡକୁ ପକାଇବା। ଗୋଟେ 10 ସେକେଣ୍ଡ ଏମିତି ଭାଜି ସାରିବା ପରେ ସେଥିରେ ଆମେ ବାଟି ରଖିଥିବା ବେସରକୁ ପକାଇ ନେବା। ବେସରକୁ ଆମେ ପୁରା ତେଲ ଅଲଗା ହେବା ଯାଏଁ କଷିବା। ଦେଖନ୍ତୁ, ଏବେ ତେଲ ପୁରା ଅଲଗା ହେଇସାରିଲାଣି। ତ ସେଥିରେ ଆମେ କାଟି ରଖିଥିବା ଟମାଟ କିମ୍ବା ଟମାଟର ପ୍ୟୁରି ମଧ୍ୟ ପକାଇ ପାରିବା। ମୁଁ ଏଠି ଟମାଟକୁ ବାଟିକି ପକାଇ ଦେଇଛି। ଟମାଟ ପୁରା ଭଲ ଭାବରେ ସିଝି ସାରିବା ପରେ ସେଥିରେ ଆମେ 1 ଚାମଚ ଲୁଣ ପକାଇବା। ତାପରେ ଧୋଇ ରଖିଥିବା ଚିକେନକୁ ପକାଇ ନେବା। ତରକାରୀକୁ ଏମିତି କଭର କରି ନେବା। ହାଇ ଫ୍ଲେମ୍ ବିଲକୁଲ ବି ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନକୁ ସିଝିବାକୁ ଦେବା। ତ ଏମିତି କଭର ମଝିରେ ମଝିରେ କାଢ଼ି ଚିକେନକୁ ଘାଣ୍ଟିବା, ନହେଲେ ତାହା ତଳ ଆଡ଼ୁ ପୋଡ଼ିଯିବ। ଚିକେନରେ ଯଦି ଆପଣ ଗ୍ରେଭି ରଖିବାକୁ ଚାହାନ୍ତି, ତାହେଲେ ଅଳ୍ପ ପାଣି ଗରମ କରିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେଇ ଦିଅନ୍ତୁ। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର ନାହିଁ, ତାହେଲେ ଆଉ ପାଣି ଦିଅନ୍ତୁନି, ଏମିତି ହିଁ ରଖନ୍ତୁ। ତ ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଓ ଗରମା ଗରମ ସର୍ଭ କରନ୍ତୁ। ଆକୁ ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।